ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ଖୁବ୍ ଶୀଘ୍ର 2 ଦିନ ଭିତରେ ମିଳିବାକୁ ଯାଉଛି ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି। ତେବେ ରାଜ୍ୟରେ ଥିବା ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର କଲେ ନୂଆ ଘୋଷଣା। ରାଜ୍ୟରେ ଭତ୍ତା ବୃଦ୍ଧିକୁ ଆଜି ମିଳିଛି ମଞ୍ଜୁରୀ। ତେବେ ଏହି ମଧୁବାବୁ ପେନ୍ସନ୍ ନୂଆ ଭତ୍ତା ରାଶି ଏହି ଦିନ ମିଳିବ ନା କେବେ ମିଳିବ, ଏ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଜାନୁଆରୀ 17 ତାରିଖ ଦିନ ମିଳିବ ବୋଲି ମଧ୍ୟ ସମସ୍ତଙ୍କୁ 3000 ଟଙ୍କା କୁହାଯାଇଛି। ଏନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଗତ ବୈଠକରେ ମଧ୍ୟ ଏହା ମଧ୍ୟ ସୂଚନା ହୋଇଛି ଯେ ଯେଉଁମାନେ 60ରୁ 79 ବର୍ଷ ହେଉଛନ୍ତି, ସେମାନଙ୍କୁ ମିଳିବ 3000 ଟଙ୍କା। ଆଉ ଯେଉଁମାନେ 3500 ଟଙ୍କା ପାଇବେ, ସେମାନେ 80 ବର୍ଷରୁ ଅଧିକ ହୋଇଥିବା ବୟସ ବ୍ୟକ୍ତିଙ୍କୁ ମିଳିବ। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ 1000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। ଆଉ ଯେଉଁମାନେ 1500 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ମିଳିବ 3500 ଟଙ୍କା। ତେବେ ସମସ୍ତଙ୍କୁ ମିଳିବ ବର୍ତ୍ତମାନ ନୂଆ ବର୍ଷର ଭେଟି। ଏ ନେଇ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେଉଁମାନେ ଅଯୋଗ୍ୟ, ସେମାନେ କଟିଯିବେ ଏବଂ ଯେଉଁମାନେ ଯୋଗ୍ୟ, ସେମାନେ ସମସ୍ତେ ଏହି ଭତ୍ତା ରାଶି, ନୂଆ ଭତ୍ତା ରାଶି ପାଇବେ 3000 ଟଙ୍କା।